କେମିତି ଅଛନ୍ତି ଆପଣ ମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। କ'ଣ ପାଇଁ ଏକ୍ସାଇଟେଡ଼ ଅଛି ସେଥିପାଇଁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଜିର ସରପ୍ରାଇଜ୍ ହେଲା, ରିଭିଲ୍ କରିଦେବି। ଓକେ, ଆଜି ଫାଇନାଲି ମୋ ବାପା ମା ଆସୁଛନ୍ତି। ବହୁତ ଏକ୍ସାଇଟେଡ଼ ଅଛି, କାରଣ ବହୁତ ଦିନ ହେଲା ଭାବୁଥିଲି କେବେ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି। ତାଙ୍କୁ ଡାକିଲେ କୁହନ୍ତି ହଁ ତମେ ତ ସେଠି ଭଲ ଅଛ, ଆଉ ଥାଅ, ଆମେ ଗଲେ ଅନ୍ମୋଲ କାଳେ ଡିଷ୍ଟର୍ବ ହବ ପଢ଼ା, ଏମିତି ଭାବନ୍ତି। ତାପରେ ଆଜି ଫାଇନାଲି ଆସୁଛନ୍ତି, ତ ମୁଁ ବହୁତ ଖୁସି ଅଛି। ଅନ୍ମୋଲ ତ ଆହୁରି ଏକ୍ସାଇଟେଡ଼ ଅଛି, ମାମୁଁ ଆସିବ, ବାପା ଆଉ ଆସିବେ, ପାଠରୁ ରାହତ ମିଳିବ। ଆଉ ଟିକେ ମାମୁଁ ସହିତ ତାର ସବୁ ଟେକ୍ନିକାଲି ଯେଉଁ ସବୁ କଥାବାର୍ତ୍ତା କରିବ, ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛି। ଡିଫରେଣ୍ଟ କଲର୍ ବିନ୍ଦି, କାରଣ ମୋର ରେଡ଼୍ ବିନ୍ଦି ଖତମ ହେଇଯାଇଛି, ଆଉ ମୁଁ ଏତେ ଲେଜିରେ ମୁଁ ଯାଇକି ଆଣିପାରୁନି। ତ ଆଜି କ'ଣ ସବୁ ପ୍ରିପେୟାର କରିବି ଦେଖାଯାଉ, କ'ଣ ପ୍ରିପେୟାର କରୁଛି। ଏମିତିରେ ବିନା ପିଆଜ ରସୁଣ ଆଉ ଟମାଟୋରେ ହବ, କିଛି ତ ଗୋଟେ ପ୍ରିପେୟାର କରିବି। ଯାହା ପ୍ରିପେୟାର କଲେ ବି ବାପା ମାଆଙ୍କୁ ଭଲ ଲାଗିବ, କାରଣ ପୁଅ ଝିଅଙ୍କ ହାତ ରନ୍ଧା କେଉଁ ବାପା ମାଆଙ୍କୁ ଭଲ ନ ଲାଗେ, ସେ ଡେଫିନେଟଲି ତାଙ୍କୁ ଭଲ ଲାଗିବ। କିଛି ବନେଇଦେବି, ଡାଲମା, ସିମ୍ପୁଲ ଡାଲମା ଭଜା, ଏମିତି କ'ଣ ବନେଇଦେବି। ବାପାମାନଙ୍କ ସହିତ ସେୟାର କରୁଛି, ବାପା ମା ଆସିଲେ ତାଙ୍କ ସହିତ ବି ଦେଖାଉଛି। ଡାଲି ଭାଜି ହେଇଯାଇଛି, ମୁଁ ସେଥିରେ ପରିବା କାଟିକି ଯେଉଁ ରଖିଛି ପକେଇଦେବି, ଡାଲମା ବନେଇବାକୁ ଯାଉଛି। କିଛି ଗାଜର, କିଛି ବିନ୍ସ, କିଛି ବରଗଡ଼ି, ବାଇଗଣ, କଦଳୀ, ପୋଟଳଟେ ସବୁ ମିଶେଇକି ଭେଜିଟେବୁଲ, ମିକ୍ସଡ଼ ଭେଜିଟେବୁଲ ସବୁ ପକେଇଦେବି। ତାପରେ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ଫାଷ୍ଟ ବଏଲ କରିଦେବି, ଗୋଟେରୁ ଦୁଇଟା ସିଟି ମାରିଦେବି, ସେ ବଏଲ ହେଇଯିବ। ତାପରେ ତାକୁ ସିମ୍ପୁଲ ଜିରା ଆଉ ଲଙ୍କା ଦେଇକି ଛୁଙ୍କି ଦେଇ ଜିରା ଲଙ୍କା ଗୁଣ୍ଡ ପକେଇଦେବି। ଏବେ ଦୁଇଟା ସିଟି ଦେଇଦେବି। ନେକ୍ସଟ ହେଲା ପାଳ ଛତୁ କରିବାକୁ ଯାଉଛି, ତ ସୋରିଷ ଦେଇକି କରିବି, ସେଥିପାଇଁ ଟିକେ ସୋରିଷ, କିଛି ଡାଲଚିନ, ଜିରା, କିଛି ଗୋଲମରିଚକୁ ସୋକ୍ କରିଦେବି। ତାପରେ କଞ୍ଚା ଲଙ୍କା ଆଉ ଅଦା ଦେଇ ଗ୍ରାଇଣ୍ଡିଂ କରିଦେବି। ମାର ହେଲା ଫେଭରେଟ୍ ହେଲା ଏଇ ଦେଶୀ କାଙ୍କଡ଼, ତ କିଛି ଦେଶୀ କାଙ୍କଡ଼ ଆଉ କିଛି ଥିଲା ଏଇ ବଡ଼ କାଙ୍କଡ଼ ଥିଲା, ତ ଏଗୁଡ଼ାକୁ ଫ୍ରାଏ କରିଦେବି, କାରଣ ମାଆର ଦେଶୀ କାଙ୍କଡ଼ ବହୁତ ପସନ୍ଦ। ମୁଁ କାଙ୍କଡ଼ କାଟି ନେଇଛି, ଏଠି କଡ଼େଇ ବି ରେଡି ଅଛି, ଏବେ ମୁଁ କିଛି ତେଲ ଦେଇଦେବି। ତେଲ ଦେଇଦେଲି, ତାପରେ କିଛି ଫୁଟଣ ଦେଇଦେବି, ଶୁଖିଲା ଲଙ୍କା ଦୁଇଟା ପକେଇଦେଲି, ତାପରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଫ୍ରାଏ କରିଦେବି। ଏବେ ଆସିଲା ଛତୁର ପାଳି, ମୁଁ ଆଗ ଫାଷ୍ଟ ଛତୁଟାକୁ ଟିକେ କ୍ଲିନ୍ କରିଦେବି, ତାପରେ ୱାଶ୍ କରିକି ଫ୍ରାଏ କରିବି। ଫାଷ୍ଟ ଛତୁକୁ ହଳଦୀ ପାଣିରେ ଧୋଇନେବି,
फास्ट छतुटा को भाजी नेबी तेल रे तार जति पानी थिबो सब बाहरी गला परे मसला दे कि त बसे दे सिंपल छतु फ्राए होगला मान तार जो पानी जी बाहर कदा सब बाहर गला फ्राए होगला एपर से पकड़ मोर जो मस्टर्ड पेस्ट करी पक तो प्रस्तुत हो गला आमर छतु बेसर एथेरे टमाटो पकेले बहुत टेस्टी लगे कि आम जेहेतु आज टमाटो खाइबुनी मुझे सेमती विदाउट टमाटो पियाज आउ गार्लिक बिना बनई जिंजर पकईकी बन तो यहाँ आप पूजा पर्व दिन भी खाईपर बहुत टेस्टी लगे अनमोल पूरा सुपर एक्साइटेड केते बेले बापा अनमोल सेमती नहीं बापा सेमती नहीं कौन तो हो चु रेड कार कौन हो चु तू मुझे तो खाली देखू ची रहो टिके रहो फिटा रहो फिटे वाले कौन है ची साइकिल नहीं नहीं साइकिल नहीं नहीं आ साइकिल आ सा वो सब बस तेरे को देखिए आप ऐसा जी ना बापा रे देखिए भी नहीं ना किंग ठीक है ऐसे खाली पूरे दिन तो ओल्हे पड़ो तब पर देखिए बाव छोटा कोड़ी बाव सीए ये रे रोही गले मीटिंग रे संग संग चलो बापा वेलकम वेलकम कम जीव बापा तल को जीव चोटा हाँ जो वन इयर होता फास्ट बर्थडे हाँ भल छतु भल कौन दौच खाली गिफ्ट नातिकी नातिकी की गिफ्ट देखे कौन की गिफ्ट देखा दीदी स्टाइल हाथ बाड़ा सब पड़ी गल भांगी जीव बाबा आई देख डेली देखिया कौन टा गिफ्ट टा छिले दिल भाव सर देखिया देखिया मन लग चुकी है वाव ये के देखिया कौन दे चंती आयो तो ते गिफ्ट दे ची ना ये तो रियल गोल्ड ना फेक रियल गोल्ड बहुत थीन गोल्ड जस्ट रियल पेपर गोल्ड रघुकुल रीति सदा चली आई प्राण जाए पर बचन न जाए हनुमान चालीसा हनुमान चालीसा कहला सबुठ तो स्टाइल कला भांगी जाए ची ना कौन उड़ प्रॉब्लम कौन है ची हाँ एक मिनट ऐसी की भांगी जो सुनी भांगी जो सुनी मौसी ना प्रेस करिया पड़े तो
ତ ପ୍ରେସର ପାଉନି ତୁ ଛୁଆ ଅଛୁ ଖାଲି ଗିଫ୍ଟ ପାଇଗଲେଣି ଅନମୋଲା ଏରା ଆଣିଥିଲ କି ଥିଲା ଘରେ କି ଫ୍ରୁଟ୍ ସୁରା ବସ୍ତା ଉଠେଇ ଆଣିଛ କ'ଣ ଲୁଣଟେ ଆଣିଛ ନା କ'ଣ ଆଶୀର୍ବାଦ ଦେଖାହଉଛି କ'ଣ ବାପା କ'ଣ ଦେଖାଉଛ ବାପା ଆସିଲେ କେତେ ମେଡିସିନ ଧରିକି ଆସିଲେ ଆମେ ଆଉ କିଣିବୁନି ଆଉ ଇଟ୍ ଫର୍ ଏ ଟେମ୍ପରାରୀ ଇମିଡିଏଟ୍ ଅର୍ଜେଣ୍ଟ ନିଡ୍ ହ୍ୱେନ୍ ୟୁ ନିଡ୍ ଅର୍ଜେଣ୍ଟଲି ୟୁ କ୍ୟାନ୍ ଇଟ୍ ଇଟ୍ ବାରିରେ ପୁରା ହେଉଥିଲା କାଶ ଏଇ ସିରପ୍ଟେ ପିଇ ଦେଲେ ଏକା ଥରେ କାଇଁ ଆମର କାଶ କାଇଁ ଭଲ ହେଉଛି ଏତେ ସିରପ୍ ତାକୁ ଅଳ୍ପ ଗୋଟେ ସିରପ୍ ଛୋଟିଆ ପେଡିଆଟିକ୍ ଦେଲେ ଭଲ ହେଇଯାଉଛି ଖାଇଲେ ନିତ୍ୟ ତୋ ପାଇଁ ଗିଫ୍ଟ ଏଇଟା ଦେଖ ଦେଖ ସର୍ଚିଂ ଫର୍ ହ୍ୟାଣ୍ଡ ୱାସ୍ ଦିସ୍ ଇଜ୍ ଫର୍ ଇଟ୍ ଦିସ୍ ଇଜ୍ ଦେୟାର୍ ବ୍ୟୁଟିଫୁଲ୍ ପିଜେଟ୍ସ ଫର୍ ଇଟ୍ କହୁନଥିଲି ସେ କହୁଥିଲା ଦୁଇ ଦିନ ତଳେ ମାମା ମୁଁ ବି ଗୋଟେ ହ୍ୟାଣ୍ଡ ୱାସ୍ ଆଣିବ ମୁଁ କହିଲି ତାକୁ ଏଇଟା ତାର ହେଇଗଲା ଗିଫ୍ଟ ବାପା ଦେଖ ତୋ ମନ କଥାଟା ଜାଣିପାରିଲେ ବୋଧେ ତୁ ଠିକ କହିଥିଲୁ ନା ଛୋଟ ହ୍ୟାଣ୍ଡ ୱାସ୍ କ'ଣ ସବୁ ଆସିଛି ଘରୁ ବିସ୍କିଟ୍ ବିରି ଚାଉଳ ଡାଲି ଅମୁଲ ଗରମ ମସଲା ଅଟା ଲୁଣ ଆଉ ଆଣିଛୁ ଆଉ ବାସୁମତୀ ରାଇସ୍ 5 କେଜି